ମେଷ ରାଶି, ଟେନ୍ ଅଫ୍ ୱାଣ୍ଡସ୍, କିଙ୍ଗ୍ ଅଫ୍ ସୋର୍ଟସ୍, ନାଇଟ୍ ଅଫ୍ କପ୍ସ, ଆଜି ନୂଆ କଣ୍ଟାକ୍ଟ କିଛି ମିଳିଯିବ, ଫୋନ୍ ଦ୍ୱାରା ମଧ୍ୟ କାମ ହୋଇଯିବ, ଆପଣ ଫୋନ୍ ବି କିଣାକିଣି କରିପାରନ୍ତି, ଆପଣ କୌଣସି ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି ଏ କାମ ବହୁତ ଭଲ ରହିବ, ଏ କାମ କରିନିଅନ୍ତୁ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଯେଉଁମାନେ ମିଡ଼ିଆ ରିଲେଟେଡ଼୍ କାମ କରୁଛନ୍ତି ଆପଣଙ୍କୁ ଆଗକୁ କିଛି ଅପରଚ୍ୟୁନିଟି ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର କ୍ୟାରିୟର୍ ଦିଗକୁ ଏବେ କିଛି ନୂଆ ଏକ କିଛି ଆପଣଙ୍କୁ ଦିଗ ମିଳିଯିବ, କ୍ୟାରିୟର୍ ଆପଣଙ୍କର ହାଇଲାଇଟ୍ ରହିବ, କାରଣ ଆପଣଙ୍କର କିଛି ଏନ୍ଭାୟରମେଣ୍ଟର ମଧ୍ୟ ପରିବର୍ତ୍ତନ ହେବ, ଏହି ଦିଗରେ କିଛି ନ୍ୟୁଜ୍ ପାଇବେ ଆଜି ମଧ୍ୟ ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମ 10:05, ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଶୀଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, 2 of Swords, 9 of Wands, 6 of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ପରିବର୍ତ୍ତନ ହେବ, କୌଣସି ପ୍ଲେସ୍ର ହେଉ କିମ୍ବା ଆପଣଙ୍କର ଅଫିସ୍ର ହେଉ, କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଏହି ଦିଗରେ ଆଜି ଚିନ୍ତିତ ରହିବେ, କିମ୍ବା ଫ୍ୟୁଚର୍କୁ ନେଇକି କିଛି ଚେଞ୍ଜ କିଭଳି କରାଯିବ ଏହିସବୁ ନ୍ୟୁଜ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କ, କୌଣସି ମହିଳା ବ୍ୟକ୍ତି ସ୍ପେଶାଲି ଅଫିସ୍ରେ କଳି ଝଗଡ଼ା କରନ୍ତୁ ନାହିଁ, ଯୁକ୍ତିତର୍କ କରିକି ଏନର୍ଜିକୁ ୱେଷ୍ଟ କରନ୍ତୁ ନାହିଁ। ଆଉ ଯଦି ଇଣ୍ଟରଭ୍ୟୁ ଜବ୍ ଅଛି ଭଲ ଭାବରେ ପ୍ରିପେୟାର ହୋଇକି ଯାଆନ୍ତୁ। ଏମିତି ବି ଆପଣଙ୍କର ଶନି ଭଗବାନ ଯେହେତୁ 8th house ଅଛନ୍ତି ଆପଣଙ୍କର, ଆପଣ କିଛି ହେଲ୍ଥର ପ୍ରୋବ୍ଲେମ୍ ହୋଇପାରେ କିମ୍ବା କୌଣସି ଲିଗାଲ ଇସ୍ୟୁ ହୋଇପାରେ, ଏଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ା ଲିଗାଲ ରିଲେଟେଡ଼୍ ଷ୍ଟେପ୍ ନ ନେବା ବେଟର୍ ଅଛି। ଯଦି ବି ଏଇଥିରେ ଫସିଛନ୍ତି ଦେଖି ଚାହିଁକି ଆପଣ ଆଜି ଓକିଲ ସହିତ ପରାମର୍ଶ କରନ୍ତୁ, ନଚେତ ଆପଣ କେଉଁଥିରେ ଫସିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମହିଳାମାନେ ଆଜି ବ୍ୟସ୍ତ ରହିବେ, ଘର କାମ ସହିତ ବାହାର କାମରେ ମଧ୍ୟ ଆଜି ବିଜି ରହିବେ। କୌଣସି ଏକ ନୂଆ ଦାୟିତ୍ୱ ମିଳିବ, ସେ କାମକୁ କରିବି କି ନ କରିବି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସ୍ପେଶାଲି ଗାଡ଼ି କିଣିବା, ଭୂମି କିଣିବା, ଘର କିଣିବା ଏହିସବୁ ଦିଗରେ ଆପଣ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05, ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଧିକ ପରିମାଣରେ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, 5 of Swords, 3 of Cups, କିଙ୍ଗ୍ ଅଫ୍ ୱାଣ୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି ଯାତ୍ରା ବହୁତ ବଢ଼ିଆ ରହିବ। ନିଜ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ, ଆପଣ ଆଜି କରନ୍ତୁ ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣାକିଣି କରିବା ପ୍ଲାନିଂ ଅଛି ବହୁତ ବଢ଼ିଆ ରହିବ, ଆଜି ବି ଆପଣଙ୍କୁ ବି ପ୍ରାପ୍ତି ହେବ, ପୁରା ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଖୁସି ମିଳିବ, କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ନେଇକି ସ୍ଲୋ ପ୍ରୋସେସ୍ ହେଉଥିଲା, କାମ ହେଉନଥିଲା, ଏ ଦିଗରେ କିଛି ଲାଭ ମିଳିବ, ହଠାତ୍ ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ହେବେ, ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଯଦି ମିଟିଂ ଡିସ୍କସନ୍ ଅଛି ଆପଣଙ୍କ କଥାର ବହୁତ ଗୁରୁତ୍ୱ ରହିବ, ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲାଭ ମଧ୍ୟ ପାଇବେ, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10, ପ୍ରତିକାର ହେଉଛି କର୍ପୂରରେ ଟିକେ ଅରୁଆ ଚାଉଳ ପକାଇକି ଜାଳନ୍ତୁ, ପୂଜା ସମୟରେ ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, କିଙ୍ଗ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡ଼ସ୍, ଦ ହର୍ମିଟ୍ କାର୍ଡ଼, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡକୁ ନେଗେଟିଭ କଥା ସବୁ ଆସିବ, ଏତେ ଭାବନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ ଦିଗ, ଟ୍ୟାକ୍ସ ଦିଗ କିମ୍ବା କାହାକୁ ପଇସା ଦେବାକୁ ଅଛି ନେବାକୁ ଅଛି ଏହିସବୁ ଦିଗରେ ଆପଣ ଆଜି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ସବୁଠୁ ସ୍ପେଶାଲ୍ ହେଉଛି ହେଲ୍ଥ, ହେଲ୍ଥର ଆଜି କେୟାର ନିଅନ୍ତୁ, ଏମିତି ଖାଦ୍ୟ ବି ଖାଆନ୍ତୁ ନାହିଁ କିମ୍ବା ନେଗ୍ଲେକ୍ଟ ବି କରନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଆଜି ରୁଟିନ୍ ଏପଟ ସେପଟ କରିବେ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଯଦି କିଛି ଲିଗାଲ୍ ରିଲେଟେଡ଼୍
ଇସ୍ୟୁ ଅଛି, ଇଏ ବହୁତ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏକ ଇସ୍ୟୁ ହୋଇପାରେ, ଆପଣ ଇସ୍ୟୁ ହେବା ପୂର୍ବରୁ କେୟାରଫୁଲ୍ ରୁହନ୍ତୁ। ଭାବନ୍ତୁନି ଯେ କିଛି ହେବନି, ସବୁ ଠିକ୍ ହୋଇଯିବ, ଏଇ ବିଶ୍ୱାସରେ ରୁହନ୍ତୁ ନାହିଁ, କାରଣ ଡିସ୍ପ୍ୟୁଟ୍ରେ ପଡ଼ିଯିବାର ଚାନ୍ସେସ୍ ଆଜି ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି ଦ ମୁନ୍ କାର୍ଡ଼, ପେଜ୍ ଅଫ୍ ସୋର୍ଡ଼ସ୍, 8 ଅଫ୍ ପେଣ୍ଟାକଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ରିଲେସନ୍କୁ ନେଇକି ଆଜି ଖୁସି ରହିବେ, କୌଣସି ପ୍ରୋବ୍ଲେମ୍ ଆଜି ଆପଣଙ୍କର ସଲ୍ୟୁସନ୍ ହେବ। ଯଦି ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଅନେକ ଥାଇପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ରେ ଆଜି ଫୋକସ୍ କରନ୍ତୁ, ଆଜି ଇଜିଲି ଆପଣଙ୍କୁ ହ୍ୟାଣ୍ଡେଲ୍ କରିପାରିବେ ଆଉ ସଲ୍ଭ ମଧ୍ୟ ହୋଇଯିବ। ବିଜନେସ୍ମ୍ୟାନ୍ ପ୍ରଫିଟେଡ୍ ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆଜି ମନର କିଛି ଦୁଃଖ ଦୂର ହେବ, କାରଣ ଆପଣଙ୍କ ପାଖରେ ଆଜି ପରିବାର ଲୋକ ଅଛନ୍ତି, ପରିବାରର ସ୍ନେହ ଅଛି ଆଉ ପରିବାରର ସପୋର୍ଟ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର ଚିନ୍ତା କରିବେ। ଆପଣଙ୍କର ହଜିଯାଇଥିବା ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଅଛି, ତେଣୁ ଆପଣ ଆଉ ଟିକିଏ କେୟାରଫୁଲ୍ ହୋଇଯାଆନ୍ତୁ, ଅଧିକ ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ଜଳ ଢାଳିଲା ପରେ ଚଉରାରେ ତାର ମାଟିକୁ ମଧ୍ୟରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି ଦ ଷ୍ଟ୍ରେଙ୍ଗଥ୍ କାର୍ଡ଼ ରିଭର୍ସ ଆସୁଛି, 8 ଅଫ୍ କପ୍ସ, ଇଏ ମଧ୍ୟ ରିଭର୍ସ ଆସୁଛି, କିଙ୍ଗ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ସୋର୍ସ ଅଛି ଆପଣଙ୍କ ପାଖରେ ସେତିକି ୟୁଟିଲାଇଜ୍ କରନ୍ତୁ ବା ବ୍ୟବହାର କରନ୍ତୁ। ଅଧିକ ଯାହା ପାଖରୁ କିଛି ବି ଆଶା କରିବେ, ଆପଣ ଆଜି ନିରାଶ ହେବେ, କଷ୍ଟ ପାଇବେ, ଏଣୁ ଆପଣ ଆଜି କାହାଠାରୁ କିଛି ଆଶା କରନ୍ତୁ ନାହିଁ। ହେଲ୍ଥର କେୟାର୍ ନିଅନ୍ତୁ, ଫାଇନାନ୍ସ ଦିଗ, ଲୋନ୍ ଦିଗକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ, ଯେଉଁମାନଙ୍କର ଏଇ ଦିଗରେ କାମ ଅଛି। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ଆସିପାରେ, ଥଣ୍ଡା ବି ହୋଇପାରେ, ହେଲ୍ଥର କେୟାର୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ବିରକ୍ତ କରିବେ, ଆଜି କର୍ମଚାରୀକୁ ନେଇକି ଆପଣ ଆଜି ଛନ୍ଦି ହୋଇଯିବେ, କର୍ମଚାରୀର କଥା ଚିନ୍ତା, ସେ କିଭଳି କାମ କରିବ, ଏସବୁ ଛୋଟ ଛୋଟ କଥାରେ ଆପଣ ଆଜି ବ୍ୟସ୍ତ ହୋଇଯିବେ। ବ୍ୟସ୍ତ ନହେବା ବେଟର୍ ରହିବ ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପୂର୍ବରୁ ଦେଖି ଯାଇକି ଷ୍ଟେପ୍ ନିଅନ୍ତୁ, ବୁଝନ୍ତୁ, ପଛ ଏକ୍ସପିରିଏନ୍ସକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳାରାଶି 7 ଅଫ୍ ପେଣ୍ଟାକଲ୍ସ, 4 ଅଫ୍ ସୋର୍ଡ଼ସ୍, 8 ଅଫ୍ କପ୍ସ। ନୂଆ ନ୍ୟୁଜ୍ ପାଇବେ, ଗୁଡ୍ ନ୍ୟୁଜ୍ ପାଇବେ, ଆଉ କିଛି ନ୍ୟୁଜ୍କୁ ନେଇକି ବହୁତ ଖୁସି ହେବେ, କାରଣ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଯଦି ଯାତ୍ରା କରିବାର ଅଛି, ଏ ବି ବହୁତ ଭଲ ରହିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ, ଫ୍ୟୁଚର୍କୁ ନେଇକି ଆପଣ ଆଜି କିଛି ନୂଆ କଳ୍ପନା ମଧ୍ୟ କରିବେ, ଏନର୍ଜେଟିକ୍ ରହିବେ, ଯେମିତି ଖୁସି ଆଉ ଶାନ୍ତି ଆପଣଙ୍କୁ ପସନ୍ଦ ଥାଏ, ଏଇ ଦିଗରେ ଆପଣଙ୍କୁ ଆଜି କିଏ ହେଲ୍ପ କରିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନମେଣ୍ଟ ଦିଗରେ କିଛି କାର୍ଯ୍ୟ କରିବାରେ ଅଧିକ ଆଗ୍ରହ ଆଜି ବଢ଼ିଯିବ। ଯଦି କିଛି ପ୍ଲାନିଂ ଅଛି ବାହାରକୁ ଯିବା, ଖାଇବା ପିଇବା, ଏନ୍ଜୟ କରିବା, ଏ ଦିଗରୁ ମଧ୍ୟ କିଛି ଆଜି ଖୁସି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଗୋଲାପ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି କୁଇନ୍ ଅଫ୍ ସୋର୍ଡ଼ସ୍, ଦ ଏମ୍ଫରିୟର୍, ଦ ମ୍ୟାଜିସିଆନ୍ କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଆପଣଙ୍କର କ୍ୟାରିୟର୍କୁ ନେଇକି କିଛି ମ୍ୟାଜିକ୍ ହୋଇପାରେ। ଅନେକ ଦିନ ହେଲାଣି କ୍ୟାରିୟର୍କୁ ନେଇକି ଯେଉଁ ଟେନସନ୍ ଥିଲେ, ଏ ଟେନସନ୍ ଓଭର୍ ହେବ। ଯଦି ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର୍ ହୋଇକି ଯାଆନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ନୂଆ ରୂପରେଖ ଦେବେ, ଅବଶ୍ୟ କିଛି ପରିଶ୍ରମ କରିବାକୁ ପଡ଼ିବ, ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ଓଭରଲୋଡ଼୍ ରହିବ, ଆପଣ ଆଜି ପ୍ରେସର୍ ରହିବେ, କିନ୍ତୁ ଏଇ ପ୍ରେସର୍ ଆପଣଙ୍କୁ ଏକ ନୂଆ ଲାଇଫ୍ ଦେବ, ନୂଆ କ୍ୟାରିୟର୍ ମଧ୍ୟ ଦେବ, ଏ ବି ଇମ୍ପୋର୍ଟାଣ୍ଟ ଅଛି, ଏଣୁ ଆପଣ କ୍ୟାରିୟର୍କୁ ସଜାଡ଼ନ୍ତୁ।
ପାରିବାରିକ ଲାଇଫ୍ରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଅଫିସ୍ର କିଛି ଦାୟିତ୍ୱ ବି ମିଳିଯିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଅତି ନିଜ ଲୋକ କିମ୍ବା ମାଆଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ର ଅଧେ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ସବୁଜ ପତ୍ର ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି କୁଇନ୍ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, 5 of Pentacles ମଧ୍ୟ ରିଭର୍ସ ଆସୁଛି, ତ ଚାରିଅଟ କାର୍ଡ଼। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି ବା ଯେତିକି କାପାସିଟି ଅଛି ଆପଣଙ୍କର, ସେତିକି ଭିତରେ ରୁହନ୍ତୁ। ଅଧିକା ଆଜି ଚାହିଁବେ, ଅଧିକା ଆଶା କରିବେ, ଅଧିକା ଲୋଭ କରିବେ, ଆଜି ଫସିଯିବେ। ଏଣୁ ଆପଣ ରୁଟିନ୍ ୱାର୍କରେ ଆଜି ରୁହନ୍ତୁ, ଅଧିକ କିଛି ଆଉଟ୍ ଅଫ୍ ରୁଟିନ୍ ଯାଆନ୍ତୁ ନାହିଁ। ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ଆଜି କିଛି ହଜିଯାଇପାରେ, ଲସ୍ ବି ହୋଇପାରେ। ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଆଦୌ ଆଜି କରନ୍ତୁ ନାହିଁ, ଅର୍ଥ ବି କାହାକୁ ସହିତ ଡିଲ୍ କରନ୍ତୁନି, ଦେଲେ ଆପଣ ଆଜି ଫସିଯିବେ ଆଉ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କାହାକୁ ସାକ୍ଷାତକାର କରିବାକୁ ଯଦି ଅଛି, ତାଙ୍କ ସହିତ ଲାଷ୍ଟ ମୋମେଣ୍ଟରେ ମଧ୍ୟ କ୍ଲିଅର୍ ଭାବରେ କଥାବାର୍ତ୍ତା କରିକି ଯାଆନ୍ତୁ, କାରଣ ଆପଣ ଆଜି ଯାତ୍ରା ବୃଥା ଭ୍ରମଣ ଅଛି ଯୋଗ, ଏଣୁ ଆପଣ ହଇରାଣ ହେବେ। ଏଣୁ ଆପଣ ଆଜି ଫାଇନାନ୍ସକୁ ସଜାଡ଼ିବା ସହିତ କୌଣସି ଯାତ୍ରା କରୁଛନ୍ତି ସେ ଲୋକଙ୍କ ସହିତ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଂ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, 10 of Swords 7 of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ତ ଆପଣଙ୍କର କିଛି ଲସ୍ ହେବ, କିନ୍ତୁ କାମ ମିଳିବ କିମ୍ବା କିଛି ସୁନ୍ଦର ଏନ୍ଭାରମେଣ୍ଟରେ ଆପଣଙ୍କ ଆଜି କିଛି ପ୍ଲାନିଂ କରିବେ ବା ସେ ଜାଗାକୁ ଯିବେ, ସେମାନଙ୍କ କିଛି ଭଲ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଏହା ସତ୍ତ୍ୱେ ଆପଣଙ୍କୁ ବଡ଼ ଲାଭ ହେବ ବୋଲି କେବେ ଆଶା କରନ୍ତୁ ନାହିଁ। ବେଳେବେଳେ ମଧ୍ୟ ଲାଇଫ୍ରେ ବିଭିନ୍ନ ନୂଆ କଣ୍ଟାକ୍ଟ ମିଳିବା ବି ବହୁତ ଜରୁରୀ। କୌଣସି ଦିଗରେ ଆଜି ଲସ୍ ହୋଇପାରେ, କୌଣସି ଜାଗାରେ ଯାଇଛନ୍ତି ଇମ୍ପୋର୍ଟାଣ୍ଟ କାମରେ, ଆପଣ ଫୋନ୍ ପେନ୍ ଏସବୁ ଛାଡ଼ିଦେବାର ସମ୍ଭାବନା ଅଛି, କେୟାରଫୁଲି ରଖିଥାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି ଦ ଟେମ୍ପରେନ୍ସ କାର୍ଡ଼, 4 of Cups 7 of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ବଢ଼ିଆ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ, ମାନ ସମ୍ମାନ ବି ପାଇବେ, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ, କିଛି ତ ଉପହାର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟାରୁ ଆପଣ ଆଜି ବାହାରିଯିବେ କିମ୍ବା ଏ ସମସ୍ୟାର ସମାଧାନର ସୂତ୍ର ଆପଣଙ୍କୁ ବି ମିଳିଯିବ। ଯଦି ମିଟିଂ ଅଛି ଆପଣଙ୍କ କଥାର ଗୁରୁତ୍ୱ ମଧ୍ୟ ରହିବ, ରିଲେସନକୁ ନେଇକି ଖୁସି ରହିବେ, ପାରିବାରିକ ଲାଇଫ୍ରେ ଏକ ପରିବର୍ତ୍ତନ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆପଣ ଆଜି ଲାଭ ପାଇବେ, ସ୍ପିରିଚୁଆଲ ୱାର୍କ ମଧ୍ୟ କରିବେ, ଆଜି ଶାନ୍ତିର ନିଦ୍ରା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାଣ୍ଡସ୍ ଏ ବି ରିଭର୍ସ, 3 of Wands ଏ ବି ରିଭର୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏଭଳି ସିଚୁଏସନ୍ ଆପଣଙ୍କୁ ସାମ୍ନାକୁ ଆସିବ ଯେଉଁଟାକି ଆପଣ ନା ଭାଗିପାରିବେ, ଦୌଡ଼ି ପାରିବେ ନା ଫ୍ରଣ୍ଟ କରିପାରିବେ, ତ୍ରିଶଙ୍କୁ ଅବସ୍ଥାରେ ରହିବେ। ଏଣୁ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଯାହା ବି ହେଉ ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ରହିବି ଆଉ ସାମ୍ନା କରିବି, ଏଇଭଳି ଭାବନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଲସ୍ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ପଇସାପତ୍ର ଧାର ଦିଅନ୍ତୁ ନାହିଁ, ଆପଣ ହିଁ ଲୁଜର୍ ହେବେ। ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଖାଦ୍ୟ ବି କଷ୍ଟ ଅଛି, ଯୁକ୍ତିତର୍କକୁ ଆଭଏଡ୍ କରିଦିଅନ୍ତୁ, ମାଇଣ୍ଡକୁ କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟର ସହିତ ଆପଣ ରୁହନ୍ତୁ, ନଚେତ ଆପଣ ହିଁ ବେଶୀ ଲୁଜର୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଂ ବୀଜ ମନ୍ତ୍ରକୁ ଅଧିକ ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।